ହାତରେ ଉଠୁଛି ପରସ୍ତ ପରସ୍ତ ପିଚୁ। କାର୍ଯ୍ୟ ଅବଧି ଶେଷ ପରେ ବି ଚାଲିଛି କାମ। ରାଜସ୍ୱ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ରାସ୍ତା ଦୁର୍ନୀତିର ଚିତ୍ର, ଆନ୍ଦୋଳନର ଚେତାବନୀ ଦେଲେ ଗ୍ରାମବାସୀ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ତାୱାରୁ ଚକୁଳି ପିଠା ଉଠାଇବା ଭଳି ରାସ୍ତାରୁ ପରସ୍ତ ପରସ୍ତ ଉଠୁଛି ପିଚୁ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ତଥା ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥର କୁଚେଇ ଛକଠାରୁ କଲାଛି ନେଇ ଭାୟା ପଳାଶମଣି ରାସ୍ତାର ଏ ହେଉଛି ଚିତ୍ର। ଭାରତ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ପକ୍ଷରୁ ଅର୍ଥ ବ୍ୟୟ ବରାଦ ହୋଇଛି, କିନ୍ତୁ ମୟୂରଭଞ୍ଜ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କାର୍ଯ୍ୟର ତଦାରଖ ହୋଇନାହିଁ। କୋଟି କୋଟି ଟଙ୍କାର କାମକୁ ଠିକାଦାର ଏବଂ ସରକାରୀ ବାବୁ ମିଳିମିଶି ଚଳୁ କରିଦେଇଛନ୍ତି। ଆକଳନଠାରୁ ଢେର କମ୍ ମୂଲ୍ୟରେ ରାସ୍ତା କାମ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଉ ଆଉ ଥରେ ହେଇ କହୁଥିଲେ, ଆଉ ସେଟା ତ ରାତିରେ କରିଦେଲେ, ଗାଡ଼ିର କରୁଛନ୍ ଆଜିକାଲି ତ, ଆଉ ମଣିଷ କାମ କରିଲେ ସିନା ଆମେ ଦେଖିକିରି କରିବା, ସେମାନେ ତ ଗାଡ଼ିର କରୁଛନ୍, ଆଉ ସେମିତି ଯାହା ତାହା କରିଦେଇକି ପଳାଉଛନ୍। ତାକୁ ନେଇ ଅତି ନିମ୍ନମାନର କାଲି ରାତି ପ୍ରାୟ 12:30 ପର୍ଯ୍ୟନ୍ତ କାମ କରୁଥିଲେ ହେଲା। ତ ଆମେ 2 ଜଣ ଆସିଥିଲୁ, ଅବଶ୍ୟ ଦେଖିକି ଆମେ ଦେଖିଲି ଯେ ଏଇଟା ବହୁତ ଖରାପ କାମ ହେଉଛି। ଖରାପ ମାନେ ଅତି ନିମ୍ନମାନର, ନିମ୍ନ କିଛି ପିଚୁ ପିଚୁ କି ତାଙ୍କର ଯେଉଁ ଲିକୁଇଡ଼ ଦେବା କଥା କି ଇଏ ଦେବା କଥା ସେଇଟା କିଛି ଦେଇନାହାନ୍ତି ହେଲା। ଏମିତି ସାଧାରଣ ପକେଇକି ମାନେ ପିଚୁ କାମ କରୁଥିଲେ। କୌଣସି ବିଭାଗୀୟ ଅଧିକାରୀ ଥିଲେ? ନା ନା, କେହି ଥିଲେନି, ବିଭାଗୀୟ ଅଧିକାରୀ କେହି ଥିଲେନି। ଦିନବେଳେ ତ ମୁଁ ଏତେ ଦେଖିଲିନି, ସାହି ଭିତରେ କାମ ହେଉଛି, ପିଲାଗା ଥିଲେ, ଆଉ ସେମାନେ ଅବଶ୍ୟ ଯଦି ବିଭାଗୀୟ ଅଧିକାରୀ ଦିନବେଳେ ପ୍ରାୟ ବି ବିଭାଗୀୟ ଅଧିକାରୀ ପ୍ରାୟ ଥିଲେନି। 10.5 କିଲୋମିଟର ରାସ୍ତା ସହ ମଝିରେ ଥିବା 17 କଲଭର୍ଟ କାମର ବ୍ୟୟ ଅଟକଳ 448 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଛି। 2021 ଡିସେମ୍ବରରୁ କାମ ଆରମ୍ଭ ହୋଇ 2022 ଡିସେମ୍ବରରେ ଶେଷ ହୋଇଥିବା ଫଳକରେ ସୂଚିତ ରହିଛି। କିନ୍ତୁ ଠିକାଦାର ଏବଂ ସରକାରୀ ବାବୁମାନଙ୍କ ମନମୁଖୀ କାମ ପାଇଁ ଚଳିତ ମାସ କାମ ଆରମ୍ଭ ହୋଇଛି। ସେପଟେ କଲଭର୍ଟ କାମ ହୋଇନଥିବା ବେଳେ ରାତିରେ ନିମ୍ନମାନର କାମ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ରାସ୍ତା ଏଇଟା ବର୍ତ୍ତମାନ ରାତାରାତି, ଗତକାଲି ରାତିରେ କାମ କଲେ, 12:00 ପର୍ଯ୍ୟନ୍ତ କାମ କଲେ, ଆଉ ଯେତେବେଳେ ଦିନବେଳେ କାମ କରିଥିଲେ ଗାଁ ସେ ମୁଣ୍ଡାରୁ ଟିକେ ଠିକ୍ଠାକ୍ କାମ କଲେ, ତାପରେ ଆମେ ଜଗିଥିଲେ, ଯେତେବେଳେ ଦିନବେଳେ କାମ ହେଉଥିଲା ଆମେ ଜଗିଥିଲେ ଠିକ୍ଠାକ୍ କରୁଥିଲେ, କିନ୍ତୁ ରାତିରେ ତ ଆମେ ଜଗି ପାରିଲେନି। ତ ରାତିରେ ତାଙ୍କର ଟୋଟାଲ ଲିକ୍ୱିଡ଼ ପକାଇଲେନି, ତାପରେ ଯେତିକି ସଫା ହେବା କଥା ଧୂଳିମୁଢ଼ି ସେଗା ବି ସଫା କରିନାହାନ୍ତି। ତ ରାତାରାତି କାମ କଲେ ଏବେ ହାତରେ ବି ସାଙ୍ଗେ ସାଙ୍ଗେ ଉଠିଯାଉଛି, ଗୋଡ଼ରେ ମାଡ଼ିଲେ ବି ଉଠିଯାଉଛି। ଯିବା ଆସିବା ଆମେ ବାଧ୍ୟ ହେଇକି ଆମେ ନଦୀ ପାଣି ପାଣିରେ ପାରିତେ ହେଉଛି ଆମକୁ। ତ ବାରମ୍ବାର ପ୍ରଶାସନ ବି ଦେଖିକି ଯାଇଛନ୍ତି, ବ୍ଲକ ବିଡ଼ିଓ ବି ସବୁ, ବ୍ଲକ ପ୍ରଶାସନ ବି ଆମର ପଞ୍ଚାୟତରୁ ବି ସରପଞ୍ଚ ସବୁ ଜାଣିଛନ୍ତି ଯେ ପୁଲଟା ଭାଙ୍ଗିଛି ବୋଲି। କାଲି ସେମାନେ 12 ପାଖାପାଖି ଆମ କାମ ଷ୍ଟାର୍ଟ କରିଥିଲେ, ତ ସେତେବେଳେ ଗାଁ ମୁଣ୍ଡରୁ ଠିକ୍ କାମ କରୁଥିଲେ, କାହିଁକିନା ଲୋକମାନେ ସବୁ ଦେଖୁଥିଲେ, ତ ସେମାନେ ଠିକ୍ ଭାବରେ କାମ କରୁଥିଲେ। ତ ଯେତେବେଳେ ରାତି ହେଇଗଲା, ସେ ଶୀତ ବି ଲାଗୁଥାଏ, ତ ସେମାନେ ଯେମିତି ସେମିତି କାମ କରିଦେଇକି ପଳେଇଗଲେଣି, ଆଉ ଦେଇକି ଆଜି ସକାଳେ ଦେଖିଲା ବେଳକୁ ଏମିତି ବାହାରିଛି। ଆଉ ରାସ୍ତା କାମରେ ଦୁର୍ନୀତି କରି ଭାରତ ସରକାରଙ୍କ ଅର୍ଥକୁ ଅପବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ଏପଟେ ଆଗାମୀ ନିର୍ବାଚନରେ ଏହାର ପ୍ରତିକୂଳ ଜବାବ ଦେବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।